ନମସ୍କାର, ଲଭ୍ ୱିଥ୍ ଆଷ୍ଟ୍ରୋଲୋଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଯେ ଗୋଟେ ପୁଅ ଏବଂ ଗୋଟେ ଝିଅ ଦୀର୍ଘ ବର୍ଷ ଧରି ପରସ୍ପରକୁ ଭଲ ପାଉଥାନ୍ତି, ଉଭୟଙ୍କୁ ଭଲ ପାଉଥାନ୍ତି। ସେମାନଙ୍କର ଭଲ ପାଇବା ଏତେ ପାସନେଟ୍ଲି ଥାଏ, ସେମାନେ ଉଭୟଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ କେହି କାହାକୁ ଛାଡ଼ିକି ରହିପାରନ୍ତି ନାହିଁ ମଧ୍ୟ। ଏବଂ ଧୀରେ ଧୀରେ ଏହି ଭଲ ପାଇବା ମ୍ୟାରେଜ୍ରେ କନ୍ଭର୍ଟ ହୋଇଯାଏ। ସେମାନଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଭଲ ଥାଏ, ବାହାଘରର କିଛି ବର୍ଷ ବହୁତ ଭଲ ଭାବରେ ସେମାନଙ୍କର ଅତିବାହିତ ହୋଇଯାଏ, କିନ୍ତୁ ଧୀରେ ଧୀରେ ସେମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ, ସେମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହୁଏ ଏବଂ ଧୀରେ ଧୀରେ ଏହି ଝଗଡ଼ା ଏତେ ଉଗ୍ର ରୂପ ନିଏଯାଏ, ତାହା ଡିଭୋର୍ସ ଆଡ଼କୁ ମଧ୍ୟ କଥାଯାଏ। ତେବେ ପ୍ରଶ୍ନ ଉଠେ ଯେ ଯେଉଁଠି ଏତେ ଭଲ ପାଇବା ଥିଲା, ଦିନେ ଯେଉଁଠି ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରୁନଥିଲେ ବା ପରସ୍ପର ପ୍ରତି ଏତେ ଆକର୍ଷଣ ଥିଲା, ଏତେ ଅଣ୍ଡରଷ୍ଟାଣ୍ଡିଂ ଥିଲା, ହଠାତ୍ ଏମିତି କ'ଣ ହେଲା ଯାହାଦ୍ୱାରା କି ବିବାହର 2-3 ବର୍ଷ ପରେ ସେମାନେ ପରସ୍ପର ପ୍ରତି ଏତେ ମାତ୍ରାରେ ବିତୃଷ୍ଣା ହୋଇଗଲେ ବା ପରସ୍ପର ପ୍ରତି ଡିଭୋର୍ସ ନେବାକୁ ମଧ୍ୟ ପଛାଇଲେ ନାହିଁ? ଏହା ପଛରେ କ'ଣ ରହିଛି ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ବା କେଉଁ ଗ୍ରହ ନକ୍ଷତ୍ର କାରଣରୁ ସେମାନଙ୍କ ଭିତରେ ଡିଭୋର୍ସ ହୋଇଯାଇଥାଏ? ଏ ସମସ୍ତ ଦିଗ ଉପରେ ଆଜି ଆମମାନେ ଆଲୋଚନା କରିବା। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆଷ୍ଟ୍ରୋଲୋଜର ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର। ସାର୍, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ନମସ୍କାର ସାର୍। ଯେମିତିକି ମୁଁ କହିଲି, ଗୋଟେ ପୁଅ ଝିଅ ବହୁତ ଦିନ ଧରିକି ଦୀର୍ଘ ବର୍ଷ ବର୍ଷ ଧରିକି ଭଲ ପାଉଥିବେ, 7 ବର୍ଷ, 8 ବର୍ଷ, 10 ବର୍ଷ, 12 ବର୍ଷ ଏମିତି ଭଲ ପାଆନ୍ତି ଆଉ ଏତେ ପାସିଓନେଟ୍ଲି ଉଭୟ ପରସ୍ପରକୁ ଭଲ ପାଉଥିବେ, ତାପରେ ବିବାହ ମଧ୍ୟ କରିବେ, କିନ୍ତୁ ବିବାହ ପରେ ହଠାତ୍ ସବୁକିଛି ବଦଳିଯାଏ, ସେମାନଙ୍କର ସେ ଭଲ ପାଇବା ପୁରାପୁରି କମିଯାଏ, ଧୀରେ ଧୀରେ ସେଇଟା ମନମାଳିନ ଆଡ଼କୁ ଗତି କରେ ଆଉ ଧୀରେ ଧୀରେ ସେଇଟା ଡିଭୋର୍ସ ଆଡ଼କୁ ମଧ୍ୟ ଗତି କରେ। ଏହା ପଛରେ କ'ଣ ରିଜନ୍ ରହିଛି? ଏ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଆପଣ ଆପଣ ନିଜ ସମ୍ପର୍କୀୟମାନଙ୍କ ମଧ୍ୟରେ ଦେଖନ୍ତୁ, ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ମଧ୍ୟରେ ଦେଖନ୍ତୁ, ଆପଣ ଦୁଇ ଭାଗରେ ବିଭକ୍ତ କରନ୍ତୁ ଯେ ଆପଣଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥି ବା ସମ୍ପର୍କୀୟଙ୍କ ମଧ୍ୟରେ ଆପଣ 10ଟି ଲୋକ ବାଛନ୍ତୁ ଯେଉଁମାନେ ଭଲ ପାଇ ବିବାହ କରିଛନ୍ତି, ଏବଂ ଆପଣଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆପଣ 10ଟି ଲୋକ ବାଛନ୍ତୁ ଯେଉଁମାନେ କି ଆରେଞ୍ଜ ମ୍ୟାରେଜ୍ କରିଛନ୍ତି। 10 ଜଣଙ୍କୁ ଆପଣ ନିଅନ୍ତୁ ଯେଉଁମାନେ ଭଲ ପାଇ ବିବାହ କରିଛନ୍ତି, ଏବଂ 10 ଜଣଙ୍କୁ ନିଅନ୍ତୁ ଯେଉଁମାନେ ମାନେ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ପ୍ରସ୍ତାବ ପଡ଼ି ବିବାହର ଘର ପରିବାର ଲୋକଙ୍କ ସହମତିରେ ହେଇଛି। ଆପଣ ସେଥିରୁ ଗୋଟିଏ ଜିନିଷ ଅନୁମାନ କରିବେ, ଯଦି 10 ଜଣଙ୍କୁ ଆପଣ ଦେଖିବେ ଯେଉଁମାନେ ଭଲ ପାଇ ବିବାହ କରିଛନ୍ତି, ତା ମଧ୍ୟରୁ ଅତି କମ୍ରେ 4ରୁ 5 ଜଣଙ୍କର ଡିଭୋର୍ସ ହେଇଯାଇଛି, ଆଚ୍ଛା, କିମ୍ବା ସେମାନଙ୍କ ମଧ୍ୟରେ ପ୍ରବଳ ମାତ୍ରାରେ ସମସ୍ୟା ଚାଲିଛି, ଏବଂ ଜଣେ କିମ୍ବା 2 ବା ମ୍ୟାକ୍ସିମମ୍ 2 କପୁଲ୍ ଦେଖିବେ ଯେଉଁମାନେ ଭଲରେ ଅଛନ୍ତି, ଲଭ୍ ମ୍ୟାରେଜ୍ କରିଛନ୍ତି, ଭଲରେ ଅଛନ୍ତି। ଆଉ 2-3 କପୁଲ୍ ଦେଖିବେ ଯେଉଁମାନେ କି ମାନେ 50-50 ଅଶାନ୍ତି ଶାନ୍ତି ଏମିତି ହେଇକି ଆଡ଼ଜଷ୍ଟେବୁଲ୍ ଲାଇଫ୍ରେ ଗୋଟେ ସେମାନେ ଗତି କରୁଛନ୍ତି। ଏବଂ ଠିକ୍ 10 ଜଣଙ୍କୁ ଦେଖିବେ ଆପଣ ଯେଉଁମାନେ କି ପ୍ରପୋଜାଲ୍ ପଡ଼ି ବିବାହ କରିଛି, ପରିବାର ଲୋକଙ୍କ ସହମତିରେ ବିବାହ ରହିଛି, ସେମାନଙ୍କ ମଧ୍ୟରୁ ଦେଖିବେ ଯେ 10 ଜଣଙ୍କ ମଧ୍ୟରୁ ଅତି କମ୍ରେ 7ରୁ 8 ଜଣ ଲୋକ ବହୁତ ଭଲରେ ଅଛନ୍ତି, ଜଣେ 2 ଜଣଙ୍କୁ ଛାଡ଼ିଦେଲେ 7-8 ଜଣ ଲୋକ ବହୁତ ଭଲରେ ଅଛନ୍ତି। ଏବଂ ଯଦି ସେହି ସମାନ କଥା କୁହାଯାଏ ସେ 10 ଜଣଙ୍କ ମଧ୍ୟରୁ ଯଦି 10ଟି ଯାକ କପୁଲ୍ଙ୍କର ଜାତକ ପ୍ରପର୍ଲି ଗ୍ରହ ମେଳକ ହୋଇ, ନାମ ରାଶିର ମେଳକ ନୁହଁ କିମ୍ବା ରାଶି ନକ୍ଷତ୍ର ମେଳକ ନୁହଁ, ଗ୍ରହ ମେଳକ ହୋଇ ଜଣେ ଉପଯୁକ୍ତ ଜ୍ଞାନୀ ଜ୍ୟୋତିର୍ବିଦଙ୍କ ଦ୍ୱାରା ସ୍ଥିର କରାଯାଇଛି, ତାହେଲେ 10କୁ 10 ଯାକ ବହୁତ ଭଲରେ ଅଛନ୍ତି। ଆଚ୍ଛା, ଏ ପ୍ରଭେଦଟି କ'ଣ ପାଇଁ, ଏ ଫରକଟି କ'ଣ ପାଇଁ? ଏ ଫରକ ଏଥିପାଇଁ ଯେ ଏଠି ଗ୍ରହ ନକ୍ଷତ୍ରଙ୍କର କିଛି ପ୍ରଭାବ 2 ଜଣଙ୍କ ଭିତରେ ରହୁଅଛି। ଆଚ୍ଛା, ଯେଉଁ ଭଲ ପାଇବା ଆଗରୁ ଥିଲା ସେତେବେଳେ କ'ଣ ସାର ଗ୍ରହ ନକ୍ଷତ୍ର ପ୍ରଭାବ ନଥିଲା? ତାର କାରଣ ମୁଁ ସ୍ପଷ୍ଟ ଭାବରେ ମୁଁ କହିବି ଯେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବ ବା ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇବ, ସେ କେତେବେଳେ ଭଲ ପାଇବ? ଜଣଙ୍କର କିଛି ଭଲ ଗୁଣରେ ସେ ଆକର୍ଷିତ ହେଲେ, ଜଣଙ୍କର ଭଲ ଗୁଣ ଦେଖି ସେ ଟିକେ ଇମ୍ପ୍ରେସିଭ ହେଲେ ତାକୁ ସେ ଭଲ ପାଇବ। ଏବଂ ଭଲ ପାଇବା ତ ଦିନ 2 ଦିନ କଥା ନାହିଁ, 2 ବର୍ଷ 5 ବର୍ଷ ଲଙ୍ଗ ଭଲ ପାଇବା ଥାଇକି ମଧ୍ୟ, 10 ବର୍ଷ ଭଲ ପାଇବା ଥାଇକି ମଧ୍ୟ ବିବାହ ବର୍ଷେ 2 ବର୍ଷ 3 ବର୍ଷ ପରେ ଅଶାନ୍ତି ହେଉଛି, ବିବାହ ବିଚ୍ଛେଦ ହେଉଛି, ଏ କ'ଣ ପାଇଁ ହେଉଛି? ତା'ର କାରଣ ଆମେ ଈଶ୍ୱରଙ୍କର ଯେଉଁ ସୃଷ୍ଟି ବା ଈଶ୍ୱରଙ୍କର ଯେଉଁ ନୀତି ବା ଯିଏ ବିଶ୍ୱ ନିୟନ୍ତା ଯିଏ ସୃଷ୍ଟି କରିଛନ୍ତି, ସେ କିଛି ଜିନିଷକୁ ଠିକ୍ କରିବାକୁ ଗଢ଼ିଛନ୍ତି। ଯେମିତିକି ଆମେ କହିବା ଯେ କ୍ଷୀର ହେଉଛି ଗୋଟେ ଅମୃତ, ଦହି ହେଉଛି ଗୋଟେ ଅମୃତ, ମହୁ ହେଉଛି ଗୋଟେ ଅମୃତ, ଇଏ 5ଟା ଅମୃତ ମିଶିଲେ ଆମେ କହିବା ଇଏ ହେଉଛି ପଞ୍ଚାମୃତ। କ୍ଷୀର ଗୋଟେ ଅମୃତ, ଏବଂ ଲେମ୍ବୁ ଯଦି ଦେଖିବା, ଲେମ୍ବୁ ମଧ୍ୟ ଗୋଟେ ବହୁତ ସୁନ୍ଦର ଜିନିଷ, ଇଏ ମଧ୍ୟ ଆୟୁର୍ବେଦୀୟ ଗୋଟେ ଦ୍ରବ୍ୟ, ଆୟୁର୍ବେଦୀୟ ମଧ୍ୟ ଦ୍ରବ୍ୟ, ଇଏ ମଧ୍ୟ କ'ଣ ନା ବଡିରୁ ଆପଣଙ୍କର ଟକ୍ସିନ୍କୁ ରିଡ୍ୟୁସ୍ କରିଥାଏ। ଏବଂ ଆପଣଙ୍କ ଯଦି କ୍ଲାନ୍ତି ଅଛନ୍ତି, ଘରକୁ କିଏ କୁଣିଆ ଆସିଲେ, ମୈତ୍ର ଆସିଲେ, ଆମେ ତାଙ୍କୁ ଲେମ୍ବୁ ସର୍ବତ କରିଦେଉ, କାହିଁକି ତାଙ୍କର ଥକାପଣ ଦୂର ହୋଇଥାଏ।
ଆୟୁର୍ବେଦିକ ଶାସ୍ତ୍ରରେ ଲେମ୍ବୁ ମଧ୍ୟ ହେଉଛି ଗୋଟେ ଅମୃତ, ତେଣୁ କିନ୍ତୁ ଏ କ୍ଷୀର ସହିତ କ୍ଷୀର ଅମୃତ ଯେତେବେଳେ ମିଶିଗଲା, ଯେତେବେଳେ କ୍ଷୀରରେ ଆମେ ଲେମ୍ବୁ ଚିପୁଡ଼ିକି ପକେଇଲୁ, ସେତେବେଳେ କ୍ଷୀର ତକ ଛିଣ୍ଡିଗଲା ନା, ସେଠି ଲେମ୍ବୁ ତାର ନିଜତ୍ୱ ରକ୍ଷା କରିପାରିଲା ନା କ୍ଷୀର ସେଠି ତାର ନିଜତ୍ୱ ରକ୍ଷା କରିପାରିଲା, ଲେମ୍ବୁ ତା କୌଣସି କାମରେ ଲାଗିଲା ନାହିଁ, କ୍ଷୀରରେ ପଡ଼ିଲେ ଲେମ୍ବୁର କିଛି କାମରେ ଲାଗିଲା ନାହିଁ, ଲେମ୍ବୁ ଯଦି ପାଣିରେ ପଡ଼ିଥାନ୍ତା ତାହେଲେ ଏ ସର୍ବଟାକାରେ ବ୍ୟବହାର ହେଇପାରିଥାନ୍ତା, ଅନ୍ୟ କୌଣସି ଜାଗାରେ ପଡ଼ିପାରିଥିଲେ ତା ବ୍ୟବହାର ଉପଯୋଗ୍ୟ ହେଇଥାନ୍ତା, କ୍ଷୀର ମଧ୍ୟ ଏଠି ବ୍ୟବହାର ଉପଯୋଗ୍ୟ ହେଲା ନାହିଁ, ଛିଣ୍ଡିଗଲା। ତେଣୁ ଏ ଯେଉଁ ଭଲ ପାଇବା ଯେଉଁ କଥା ଅଛି, ଭଲ ଜଣେ ଜଣଙ୍କର ଭଲ ଗୁଣ ଦେଖିକିରି ଇମ୍ପ୍ରେସିଭ୍ ହେଉଛି ଏବଂ ବିବାହ ପରେ ସେ ଆଶା କରୁଛି ଯେ ସ୍ୱାମୀ ସ୍ତ୍ରୀ, ଯଦି ଆମେ ସାଇକୋଲୋଜିକାଲି ଦେଖିବା, ସେ ଆଶା କରୁଛି ଯେଉଁ ସ୍ୱାମୀ ବା ଯେଉଁ ଲାଇଫ୍ ପାର୍ଟନର ମୋତେ ବହୁତ ଭଲ ପାଉଥିଲା ସେ ଭଲ ପାଇବାଟା ଫରେଭର୍ ମେଣ୍ଟେନ୍ କରି ରଖୁ, ଏ ସାଇକୋଲୋଜିକାଲି ଦେଖା ଦେଉଛି। ଗ୍ରହଙ୍କୁ ଯଦି ଆମେ ଦେଖିବା ତାହେଲେ ଗ୍ରହ ମଧ୍ୟ ସେତେବେଳେ କ'ଣ କରିବା, ଉଭୟଙ୍କ ଯେତେବେଳେ ମିଳନ ହେଇଗଲା, ଯେତେବେଳେ ଶାରୀରିକ ସମ୍ପର୍କ ହେଇଗଲା, ଗୋଟେ ବଣ୍ଡିଂରେ ଯେତେବେଳେ ବଣ୍ଡିଂ ହେଇଗଲେ 6-7 ମାସ ମଧ୍ୟରେ, ସେଠି ମଧ୍ୟ ଗୋଟେ କେମିକାଲ ରିଏକ୍ସନ ଭଳି ସେ ଗୋଟେ ରିଆକ୍ସନ ହେଲା ଗ୍ରହମାନଙ୍କର ମଧ୍ୟ, କାହିଁକି ୟାଙ୍କର ଗ୍ରହ, ପୁଅର ଗ୍ରହ ଅଲଗା, ଝିଅର ଗ୍ରହ ଅଲଗା, ପୁଅର ଆଇଡିଓଲୋଜି ଅଲଗା, ଝିଅର ଆଇଡିଓଲୋଜି ଅଲଗା, ଏବଂ ଦୁଇ ଜଣଙ୍କ ଆଇଡିଓଲୋଜି ଯେତେବେଳେ ଅଲଗା, ସେମାନେ କିନ୍ତୁ ଭଲ ପାଇବା ବନ୍ଧନରେ ଥିଲେ, ବିବାହ ପରେ ଯେତେବେଳେ ଏକତ୍ର ହେଲେ, ଗୋଟେ ପରିବାର ଗଠନ ହେଲା, ହସ୍ତଗଣ୍ଠି ତାଙ୍କର ପଡ଼ିଲା, ଗୋଟେ ସାମାଜିକ ସ୍ୱୀକୃତି ମିଳିଲା, 4-6 ମାସ ଭିତରେ ତାଙ୍କର ଗୋଟେ ରିଆକ୍ସନ ହେଲା, ଏଇଟା ବାସ୍ତବିକତା କଥା। ଏବଂ ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କଲେ ତାଙ୍କର ମଧ୍ୟ ସେମ୍ ରିଆକ୍ସନ ହେଲା। ଆରେଞ୍ଜ ମ୍ୟାରେଜ୍ରେ ମଧ୍ୟ ଡିଭୋର୍ସ ହେଉଛି, ସମସ୍ୟା ଆସୁଛି, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଯଦି ଜାତକ ଅନୁଯାୟୀ କରାଯାଇଛି ତାହେଲେ ସେଥିରେ ପ୍ରୋବ୍ଲେମ୍ ବା କମ୍ପ୍ଲେନ୍ ବହୁତ କମ୍ ଆସୁଛି। ଆଜି ଆମେ ଆଲୋଚନା କରୁଛନ୍ତି ଭଲ ପାଇବା, ଏତେ ପାସନେଟ୍ଲି ଥିଲେ ମଧ୍ୟ, ପରସ୍ପର ଉଭୟଙ୍କୁ ଏତେ ମାତ୍ରାରେ ଭଲ ପାଇଲେ ମଧ୍ୟ, ଯେତେବେଳେ ବିବାହ ହୋଇଯାଏ ତାପରେ ଡିଷ୍ଟର୍ବାନ୍ସ ସୁରୁ ହୋଇଥାଏ କାହିଁକି, ତାପରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହୋଇଥାଏ କାହିଁକି, କାହିଁକି ବିବାହ ବିଚ୍ଛେଦ ହୋଇଥାଏ, ଏ ଟପିକ୍ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। କିନ୍ତୁ ଜଣେ କଲର୍ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରଥମେ ତାଙ୍କ କଲ୍ଟି ରିସିଭ୍ କରିନେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର, କିଏ କହୁଛନ୍ତି? ଆଜ୍ଞା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ଆଜ୍ଞା କେନ୍ଦ୍ର ଡିଷ୍ଟ୍ରିକ୍ଟ ନୂଆପଡ଼ାରୁ କିଏ କହୁଛନ୍ତି ଆପଣ? ଆଜ୍ଞା ଉମେଶ ଚନ୍ଦ୍ର ରାଉତ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆମକୁ କୁହନ୍ତୁ। 1980 ମସିହା ଜୁଲାଇ 9 ତାରିଖ ଜନ୍ମ ହେଇଥିଲେ ଆପଣ? ଘର ପାଖରେ ଜନ୍ମ ହେଇଥିଲେ? ଆଚ୍ଛା ଠିକ ଅଛି, କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଚାକିରି ବାହାଘର କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା ଚାହୁଁଛନ୍ତି ଯେ ମିସେସଙ୍କର ଆଗକୁ କଣ ହବ ସେଇଟା ସେ ଜାଣିବାକୁ ଚାହୁଁଛନ୍ତି। ବର୍ତ୍ତମାନ ତାଙ୍କ 2ଟା ଝିଅ ଅଛନ୍ତି। ପ୍ରକୃତି ଏବଂ ପୁରୁଷ ଯଦି ଉଭୟଙ୍କ ଜାତକକୁ ଆମେ ଦେଖିବା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକୁ ଦେଖିବା, ତେବେ ବିଚାର କରିହେବ ଯେ ତାଙ୍କର ସନ୍ତାନ ପୁତ୍ର ହେବ ବା କନ୍ୟା ହେବ। ତେବେ ଏ ଜଣଙ୍କ ଜାତକରୁ ତ ଆମେ କହିପାରିବା ନାହିଁ, ତାଙ୍କର ସ୍ତ୍ରୀଙ୍କ ଜାତକ ସେ ଦେଲେ ନାହିଁ, ତଥାପି ଯଦି ଓଭରାଲ୍ ଗୋଟେ ସୂକ୍ଷ୍ମ ଆଲୋଚନା କରାଯାଏ, ତାଙ୍କର 2ଟା ଝିଅ ବୋଲି ସେ ପୂର୍ବରୁ କହିଲେ। ଝିଅ ହେବାର କାରଣ କ'ଣ ନା, ଏ ଜାତକରେ ସେ ଜନ୍ମଗ୍ରହଣ କରିଛନ୍ତି ମକର ଲଗ୍ନରେ, ପଞ୍ଚମ ରାଶିରେ ଅର୍ଥାତ୍ ବୃଷ ରାଶିରେ ଚନ୍ଦ୍ର ଶୁକ୍ର ଏକତ୍ର ଅଛନ୍ତି। ମୁଁ ବାରମ୍ବାର ବିଭିନ୍ନ ସମୟରେ ମୁଁ କହେ ଯେ ଚନ୍ଦ୍ରେ ସ୍ତ୍ରୀ ଶୁକ୍ରେ ଅପିଚ, 2ଟା ସ୍ତ୍ରୀକାରକ ଗ୍ରହ ପଞ୍ଚମ ସନ୍ତାନ ସ୍ଥାନରେ ଅଛନ୍ତି, ଚନ୍ଦ୍ର ବି ସ୍ତ୍ରୀ ଶୁକ୍ର ବି ସ୍ତ୍ରୀ, ତେଣୁ 2ଟା ଝିଅ ତାଙ୍କର ଅଛନ୍ତି। ବର୍ତ୍ତମାନ ଯଦି 3 ନମ୍ବର କଥା ଆସିବ ତାହେଲେ ଆମେ 3 ନମ୍ବର ସନ୍ତାନ କେଉଁଠୁ ଜାଣିବା ନା, 1ଦଶରୁ ବିଚାର କରିବା ଜ୍ୟେଷ୍ଠ ସନ୍ତାନ, 2ୟ ସନ୍ତାନକୁ ବିଚାର କରିବା ପଞ୍ଚମରୁ, ପଞ୍ଚମର ତୃତୀୟ ଅର୍ଥାତ୍ ପଞ୍ଚମର ଭାଇ ଭଉଣୀ ମାନେ ତୃତୀୟ, ପଞ୍ଚମର ତୃତୀୟ ହେଉଛି ସପ୍ତମ, ସପ୍ତମରୁ ବିଚାର କରିବା 3ୟ ନମ୍ବର ବା 3ନମ୍ବର ସନ୍ତାନକୁ। ଏ ତୃତୀୟ ସ୍ଥାନରେ ମଧ୍ୟ ରାହୁ ରହିଛି ଏବଂ ତୃତୀୟ ଅଧିପତି ଯିଏ ଚନ୍ଦ୍ର, ତେଣୁ ଇଏ ମଧ୍ୟ କନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଚ୍ଛା କନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି? ସମ୍ଭାବନା ରହିଛି କିନ୍ତୁ ମୁଁ ସମ୍ପୂର୍ଣ୍ଣ କହୁନାହିଁ, ତାର କାରଣ ତାଙ୍କ ସ୍ତ୍ରୀଙ୍କ ଜାତକ ମୋ ପାଖରେ ନାହିଁ। ଯଦି 2ଟା ଜାତକ ଥୁଆ ହେଇଥାନ୍ତା ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରିଥାନ୍ତା ପୁତ୍ର ବା କନ୍ୟା, କିନ୍ତୁ ଏଠି ୟାଙ୍କର ଯେଉଁ ଗ୍ରହ ସ୍ଥିତି, ଏ ଗ୍ରହ ସ୍ଥିତି ତଥାପି ଗୋଟେ ଓଭରାଲ୍ ଗୋଟେ କାଲକୁଲେସନ୍ କଲେ ଜଣାପଡ଼ୁଛି ମୋର ଦେନ୍ 80% 90% ଆସୁଛି କନ୍ୟା ସନ୍ତାନ। ଆଚ୍ଛା
ତେଣୁ ତାପରେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ରାଜା ମହାରାଜା ସମୟରେ ସନ୍ତାନର ବିଚାର ଆସୁଥିଲା, ସେତେବେଳେ ସେମାନେ ତାଙ୍କର ରାଜ ଜ୍ୟୋତିଷଙ୍କ ପାଖକୁ ଯାଉଥିଲେ। ରାଜାଙ୍କୁ ଦରକାର ଗୋଟେ ସୁନ୍ଦର ସୁଯୋଗ୍ୟ ଯୋଗ୍ୟ ସନ୍ତାନ ପୁତ୍ର, କାରଣ ସିଏ ହିଁ ଆଗାମୀ ସମୟରେ ରାଜ୍ୟକୁ ଗ୍ରହଣ କରିବ ବା ରାଜ୍ୟର ଦାୟିତ୍ୱ ନେବ। ତେଣୁ ଯଥା ସମୟ ତିଥି ବାର ନିର୍ଘଣ୍ଟ କରି ଏବଂ ଯଥା ଲଗ୍ନରେ ସେ ସମୟରେ ତାଙ୍କର ରାଣୀ କନସିଭ୍ କରୁଥିଲେ, ପାଟରାଣୀ କନସିଭ୍ କରୁଥିଲେ। ତେଣୁ ଆଜିର ସମାଜରେ ତ ସେଗୁଡ଼ିକ କେହି ମାନୁନାହାନ୍ତି ବା ସେଗୁଡ଼ିକ ବିଷୟରେ ବହୁତ ଲୋକଙ୍କ ଧାରଣା ହିଁ ନାହିଁ। ତେଣୁ ସନ୍ତାନଟିଏ ପାଇଁ, ପୁତ୍ର ସନ୍ତାନଟିଏ ପାଇଁ ବା ଯୋଗ୍ୟ ସନ୍ତାନଟିଏ ପାଇଁ, ପୁତ୍ର ହଉ କନ୍ୟା ହଉ, ଗୋଟେ ଯୋଗ୍ୟ ସନ୍ତାନ ପାଇଁ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବା ଆବଶ୍ୟକ, ଜାତକକୁ ଉଭୟଙ୍କର ତର୍ଜମା କରିବା ଆବଶ୍ୟକ ଏବଂ ସେହି ହିସାବରେ କେଉଁ ସମୟଟି ଆପ୍ରୋପ୍ରିଏଟ୍ ଦୁଇଜଣଙ୍କ ପାଇଁ, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ପାଇଁ, ଏବଂ କେଉଁ କେଉଁ ଦିନଗୁଡ଼ିକରେ ସହବାସ ହେଲେ ଉତ୍ତମ ପୁତ୍ର ସନ୍ତାନ ପ୍ରାପ୍ତି ହେବ, ଜନ୍ମ ହେବ, ସେ ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ ଭାବେ ଲେଖା ହେଇଛି, ମହର୍ଷି ମନ୍ତ୍ରେଶ୍ୱର ଫଳଦୀପିକାରେ ସ୍ପଷ୍ଟ ଭାବେ ଲେଖିଛନ୍ତି। ତେଣୁ ଏଗୁଡ଼ିକ ମଧ୍ୟ ଜଣାପଡ଼ିପାରିବ। ତେଣୁ ଆମ ଭିତରେ ସେ ଆଗ୍ରହ ରହିବା ଦରକାର, ସେ ନୀତି ରହିବା ଦରକାର। କିନ୍ତୁ ସାର୍, ଯେହେତୁ ଆଜିକାଲି ସମାଜରେ କିଛି ନୀତି ନାହିଁ, ଆଜିକାଲି ପିତୃସାଧରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଉଛି, ଆଜିକାଲି ସଂକ୍ରାନ୍ତିରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମିଳନ ହେଉଛି, ଏଗୁଡ଼ିକ ସମାଜରେ ଆଲୋଚନା କଲେ ଆପଣଙ୍କୁ ପାଞ୍ଚ ଲୋକ ଆଗରେ ଆପଣ ଖରାପ ଭାବିବେ ଯେ, କିନ୍ତୁ ଏଇଟା ବାସ୍ତବିକ ସତ୍ୟ। ଯଦି ଆମେ ଆମର ପରମ୍ପରାକୁ ନ ମାନିବା, ଶାସ୍ତ୍ରୋକ୍ତ କଥାକୁ ନ ମାନିବା, ଧର୍ମଶାସ୍ତ୍ର ବିଚାର ନ କରିବା, ତାହେଲେ ବର୍ତ୍ତମାନ ସମୟରେ ଆମେ ସନ୍ତାନ ଭଲ ପାଇପାରିବା ନାହିଁ। କାରଣ ଯଦି ଆମେ କହିବା ଗୋଟେ କୃଷକ କୃଷି କାର୍ଯ୍ୟ କରିବା ଯାହା ଗୋଟେ ସନ୍ତାନଟିଏ ଭଲ ସୁଯୋଗ୍ୟ ସନ୍ତାନ ପ୍ରାପ୍ତି ହେବା ସେୟା, ଯଦି କ'ଣ କରିବା ନା ବର୍ଷା ଋତୁ ଅଛି, ମାଟି ଉପଯୁକ୍ତ ଅଛି ଏବଂ ସେଥିରେ ଭଲ ବିହନଟିଏ ପଡ଼ିଛି, ଗଛ ନିଶ୍ଚୟ ଭଲ ହେବ। ଆଉ ଯଦି ଖରାଦିନ ପାଣି ନାହିଁ, ପଥୁରିଆ ଜମି ଅଛି, ତାହେଲେ ସେଠି ଗଛଟି ଆବିର୍ଭାବ କେମିତି ହେବ? ଠିକ୍ ସେଇ ସନ୍ତାନ କଥା ମଧ୍ୟ ସେୟା, ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଯାହା ଶାସ୍ତ୍ର ଯାହା ପିଣ୍ଡ ତାହା ମଧ୍ୟ ବ୍ରହ୍ମାଣ୍ଡ ନୀତି। ତେଣୁ ଏ ନିୟମକୁ ମାନିବା କେତେ ଜଣ ଲୋକ ମାନୁଛନ୍ତି? ତେଣୁ ସମ ବିଷମ ବିଭିନ୍ନ କଥା ଅଛି, ବିଭିନ୍ନ ବିଷୟରେ ବିଭିନ୍ନ ଆଲୋଚନା ତର୍ଜମା କରିକି ତାପରେ ଯାଇକି ସନ୍ତାନ ପ୍ରାପ୍ତି ପାଇଁ ଚିନ୍ତା କଲେ ଭଲ। ଇଏ ତ ଅଲରେଡି ତାଙ୍କର ତ କନସେପ୍ଟ ହେଇଗଲାଣି, ପୁଅ ଝିଅ ହବ କ'ଣ ହବ ସେ ପଚାରୁଛନ୍ତି। ଆଜି ଆମେ ଆଲୋଚନା କରୁଛନ୍ତି ଏମିତି ଏକ ଟପିକ ଯାହାକି ସମସ୍ତଙ୍କୁ ମଧ୍ୟ ବେଳେବେଳେ ଆଶ୍ଚର୍ଯ୍ୟନ୍ୱିତ କରିଥାଏ। ସେ ଟପିକ ହେଉଛି ବହୁତ ଭଲ ପାଇବା ଥାଏ, ବହୁତ ମାନେ ସମ୍ପର୍କ ବହୁତ ନିବିଡ଼ ଥାଏ, ମାନେ ପରସ୍ପର ଉଭୟ ପୁଅ ଝିଅ ଏତେ ମାତ୍ରାରେ ଭଲ ପାଆନ୍ତି ଯେ କାହା କଥାକୁ ଭୃକ୍ଷେପ ନ କରିକି ମଧ୍ୟ ବିବାହ କରନ୍ତି। ବେଳେବେଳେ ବିବାହ ପରେ ହଠାତ୍ ବର୍ଷେ ଦୁଇ ବର୍ଷ ପରେ ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହୋଇଯାଏ। ଅନେକ ସମୟରେ ସାର୍, ବହୁତ ଝିଅ କହିବାର ମୁଁ ଶୁଣିଛି, ଯେଉଁମାନେ ଭଲ ପାଇକି ବିବାହ କରିଛନ୍ତି ସେମାନେ ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖନ୍ତି, ଆମ ପାଖରୁ ଆଟ୍ରାକ୍ସନ୍ ସରିଗଲା, ଆମ ପାଖରୁ ଯାହା ହାସିଲ କରିବାର ଥିଲା ସରିଗଲା, ତାପରେ ଆଉ କାହିଁକି ଭଲ ପାଇବା ରହିବ? ଏଇଟା କେତେ ଦୂର ପ୍ରଯୁଜ୍ୟ? ଏଇଟା ସମ୍ପୂର୍ଣ୍ଣ ନିରର୍ଥକ କଥା। ଏଇଟା ତ ମାନେ ଏଇଟା କେବଳ ଝିଅମାନେ ଏ କଥା କମ୍ପ୍ଲେନ୍ କରନ୍ତି, ତା ନାହିଁ ପୁଅମାନେ ମଧ୍ୟ ଏ କଥା କମ୍ପ୍ଲେନ୍ କରନ୍ତି, ଅନେକ ପିଲାମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି ଯେ ଏଇଟା ଶାସ୍ତ୍ରସମ୍ମତ କଥା ଯେ ସାଦିକା ଲଡ଼ୁ ଯୋ ଖାଇବା ବ ପସ୍ତାୟା, ଯୋ ନା ଖାଇବା ବ ବି ପସ୍ତାୟା। ବିବାହ ପୂର୍ବରୁ ଯେଉଁ ଆକର୍ଷଣ ରହିବ ଏବଂ ନବବିବାହିତ ଦମ୍ପତିଙ୍କର ବର୍ଷେ ଦୁଇ ବର୍ଷ ଭିତରେ ତାଙ୍କ ଭିତରେ ଯେଉଁ ରୋମାନ୍ସ ଯେଉଁ ଆକର୍ଷଣ ରହିବ, ସିଏ କ'ଣ ଦଶ ବର୍ଷ ପରେ ରହିବ କି? ସେ ଧୀରେ ଧୀରେ କମିଯାଏ ଯେ ସେ ଆକର୍ଷଣ କମିଗଲେ ଯେ ଭଲ ପାଇବା କମିଯିବ, ତାହା ଭୁଲ। ଯଦି ଆମେ ଦେଖିବା ଗୋଟେ ଭଲ ରିଲେସନ୍ ପାଇଁ ଦୁଇଟା କଥା ଦରକାର, ଗୋଟେ କଥା ହେଉଛି ଶାରୀରିକ ସୁଖ, ଦ୍ୱିତୀୟ କଥା ହେଉଛି ମାନସିକ ସୁଖ। ଏବଂ ଶାରୀରିକ ସୁଖ ଅପେକ୍ଷା ମାନସିକ ସୁଖର ମାତ୍ରା ଅଧିକ। ଆମେ ଅନେକ ଜାଗାରେ ଯାଉଛୁ ଯେ ଶାରୀରିକ ସୁଖକୁ ଆମେ ଗୋଟେ ପ୍ରକାର ଆମେ ଉଦାହରଣ ମାଧ୍ୟମରେ ମାନିନେବା ଯେ କିଛି ସ୍ୱାର୍ଥ ସୁଖକୁ ଆମେ ଶାରୀରିକ ସୁଖ ବୋଲି କହିବା, ମାନସିକ ସୁଖକୁ ଆମେ ଭାବିଦେବା ଗୋଟେ ଭଲ ବ୍ୟବହାର ବୋଲି ଭାବିଦେବା। ତେଣୁ ଯେଉଁ ସ୍ୱାର୍ଥହେତୁକ ସୁଖ, ଫର୍ ଏକ୍ଜାମ୍ପଲ୍ ଆମର ଜଣେ ସାଙ୍ଗ ଅଛି, ଆମର ଜଣେ ମିତ୍ର ଅଛି, ସିଏ ଆମକୁ ଭଲ, ଆମେ ତା ଘରକୁ ଗଲା ମାନେ ସିଏ ଆମକୁ ଭଲ ଟ୍ରିଟମେଣ୍ଟ କରୁଛି, ଆମର ଆତିଥ୍ୟକୁ ସେ ଭଲ ଭାବରେ ଗ୍ରହଣ କରୁଛି, ବା ଆମର ଜଣେ ବନ୍ଧୁ ଅଛନ୍ତି ତାଙ୍କ ଘରେ ପହଞ୍ଚିଗଲା ମାତ୍ରେ କ'ଣ ଖାଇବେ କ'ଣ ନାହିଁ ବହୁତ କେୟାର ନେଉଛନ୍ତି, କିନ୍ତୁ ଖାଇବା ଭିତରେ ପିନ୍ ଅପ୍ କରି ଗୋଟେ ଗୋଟେ କଥା କହୁଛନ୍ତି, ଆଉ ଦେଖିଲେ ମୋ ଘର ଚାଉଳ କେମିତି ଦେଖୁଛୁ ତ, ମାନେ ଖାଇବାକୁ ଦଉଛନ୍ତି ଏବଂ ଥାପଡ଼ ବି ମାରୁଛନ୍ତି, ଖାଇବାକୁ ଭଲ ମନ୍ଦ ଦଉଛନ୍ତି ଏବଂ ସାଙ୍ଗରେ କହୁଛନ୍ତି ଦେଖ ମୋର ଚାଉଳର ଦାମ କେତେ, ମୋର ଏଇଠି ଅଛି, ମୁଁ କ୍ଷୀର ଫୋପାଡ଼ି ଦଉଛି, ଘିଅ ଫୋପାଡ଼ି ଦଉଛି, ଏଭଳି କଥାବାର୍ତ୍ତା କରୁଛନ୍ତି, ହୁଏତ ତାଙ୍କର ବହୁତ ସମ୍ପତ୍ତି ଅଛି, କିନ୍ତୁ ଆମକୁ ସେ କଥା କହୁଛନ୍ତି ଏବଂ ଆମକୁ ଲାଗୁଛି ଯେ ଆମକୁ ନିଚା ଦେଖୁଛନ୍ତି, ଆମକୁ ଦେଖେଇ କହୁଛନ୍ତି, ପିନ୍ ଅପ୍ କରୁଛନ୍ତି, ନିଚା କରୁଛନ୍ତି, ଆମେ ତାଙ୍କ ଘରକୁ ଯିବାକୁ କେବେ ପସନ୍ଦ କରିବୁ କି? ନାହିଁ। ଯଦି ଆମେ ଲୋଭଗ୍ରସ୍ତ ମଣିଷ ହେଇଥିବୁ, ଯଦି ଆମେ ଲୋଭୀ ସ୍ୱଭାବ ରହିଥିବୁ, ଥରେ ଦୁଇଥର ତିନିଥର ଯିବୁ, ଚାରିଥର ବେଳକୁ କ'ଣ ଆହୁରି କଥା ତାର ବଢ଼ିବ?
ତାର ଯୋଉ ବ୍ୟବହାର ସେ ଆହୁରି କଷ୍ଟଦାୟକ ହବ। ସେଲ୍ଫ ରେସ୍ପେକ୍ଟ କଥା ଆସୁ, ତା ବ୍ୟବହାର ଆହୁରି କଷ୍ଟଦାୟକ ହବ। ଆମେ ଛଅ ପାଞ୍ଚ ଥର କି ଚାରି ଥର ଗଲା ପରେ ବି ଯଦି ଆମର ଟିକେ କ'ଣ ମାନେ ଆମେ ଯଦି ସେଇଭଳି ହୃଦୟରେ ନ ହୋଇଥିବୁ, ଆମେ ଚାରି ପାଞ୍ଚ ଥର ତ ଯାଇପାରୁ, ସରଳ ବିଶ୍ୱାସ ହେଇଥିଲେ ପାଞ୍ଚ ଛଅ ଥର ପରେ ଆଉ ଯିବୁ ନାହିଁ। ସେଇଭଳି ଯେଉଁ ପତ୍ନୀ ପତ୍ନୀଙ୍କର ଯେଉଁ ସୁଖ, ଇଏ ଦୁଇ ପ୍ରକାର ସୁଖ, ଗୋଟେ ମାନସିକ ସୁଖ, ବ୍ୟବହାରିକ ସୁଖ ଯାହା କହିବା ମାନସିକ ସୁଖ, ଏବଂ ଗୋଟେ ଶାରୀରିକ ସୁଖ। ଭଲ ରିଲେସନ୍ ପାଇଁ ଦୁଇଟା ଯାକ ଦରକାର, ଗୋଟେ ଶାରୀରିକ ସୁଖ ମଧ୍ୟ ଦରକାର, ଗୋଟେ ବ୍ୟବହାରିକ ସୁଖ ମଧ୍ୟ ଦରକାର। ଦୁଇଟା ଯାକ କଥା ଜାତକରେ ଉଲ୍ଲେଖ ଅଛି, ଜନ୍ମ ଜାତକରେ ବା ଜନ୍ମକୁଣ୍ଡରେ ଉଲ୍ଲେଖ ଅଛି। ଯେଭଳି ଭାବରେ କରାଯାଏ, ଯେତେବେଳେ ଆମେ ଦଶ ମେଳକ ବିଚାର କରୁ, ସେତେବେଳେ ଗୋଟେ ମେଳକ ଅଛି ଜନି ମେଳକ। ଜନି ମେଳକ ଆମେ ପରସ୍ପର ବିରୋଧାତ୍ମକ ଜନି ଥିବା ବ୍ୟକ୍ତିଙ୍କୁ ଆମେ ବିବାହ କରାଉ ନାହିଁ, କାରଣ ତାଙ୍କ ଭିତରେ ଯେଉଁ ମ୍ୟାରେଜ୍ ପରେ ଯେଉଁ ସେକ୍ସୁଆଲିଟି ଯେଉଁ ସାର୍ଟିଫିକେସନ୍ ଆସିବା କଥା ତାହା ଆସିବ ନାହିଁ। କାହିଁକିନା ଆମେ ନକ୍ଷତ୍ର ହିସାବରେ ଜନିକୁ ନାମକରଣ କରିଛୁ, ମର୍କଟ ଜନି ଶ୍ୱାନ ଜନି, ଏମାନେ ପରସ୍ପର ବିରୋଧାତ୍ମକ। ଯଦି ଏଭଳି ଦୁଇଟି ଜନିର ମିଳନ ହୁଏ, ତାହେଲେ ଯଦି ଭଲ ବଣ୍ଡିଂ ଅଛି, ଭଲ ପାଇବା ଅଛି, ତାହେଲେ ସେମାନେ ଜୀବନ ରାସ୍ତାରେ ଆଗକୁ ଯିବେ, କିନ୍ତୁ ସେମାନେ ଶାରୀରିକ ସୁଖ ଭଲ ଭାବରେ ପାଇପାରିବେ ନାହିଁ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ରହିବ ବିବାହ ପରେ ସ୍ତ୍ରୀର ବା ପୁରୁଷର, ବା ତାଙ୍କ ଠାରୁ ସନ୍ତାନମାନେ ଜାତ ହୋଇଥିବା ସନ୍ତାନଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ରହିବ, ଯେଉଁଟାକି ମେଡ଼ିକାଲ ସାଇନ୍ସରେ କ୍ରୋମୋଜୋମ୍ DNA ଏସବୁ କଥାକୁ ବିଚାର କରାଯାଏ, ବା ବ୍ଲଡ୍ ରିଲେଟେଡ଼୍ କଥା ଆସୁଛି ଯାହା ସାଇନ୍ସରେ, ଯେ ଆପଣ ରକ୍ତ ଦେଖି ବିବାହ କରନ୍ତୁ, ସେମ୍ ବ୍ଲଡ୍ ଗ୍ରୁପ୍ରେ ଆପଣ ବିବାହ କରନ୍ତୁ ନାହିଁ, ଏ କଥା ସାଇନ୍ସ କୁହାଯାଇଛି। ତା ବେଦରେ ଅନେକ ସମୟ ପୂର୍ବରୁ ବେଦରେ ଏକଥା କୁହାଯାଇଛି, ସମାନ ଜନି ରହିବା ଅର୍ଥ ବା ବିରୋଧାତ୍ମକ ଜନି ରହିବା ଅର୍ଥ ବା ସମ ନକ୍ଷତ୍ର ରହିବା ଅର୍ଥ ତାଙ୍କର ଯେଉଁ ଶାରୀରିକ ପ୍ରବୃତ୍ତି ବା ଯେଉଁ ଆମର ଶାରୀରିକ ସୁଖରେ କମି ଅନୁଭବ ହେବା, କମ୍ ଅନୁଭବ ହେବା, ସେତିକି ଆତ୍ମସନ୍ତୋଷ ନ ମିଳିବା, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ବ୍ୟବହାରିକ, ଯେଉଁ କଥା ମୁଁ କହିଲି, ଜଣେ ବନ୍ଧୁଙ୍କ ଘରକୁ ଯିବା, ସେ ଭଲମନ୍ଦ ଖାଇବାକୁ ଦେଉଥିବ, ଅର୍ଥାତ ଦୁଇ ଭଲ ପାଇ ଜଣେ ବିବାହ କରିଥିବେ, ତାଙ୍କର ଶାରୀରିକ ସୁଖ ଫର୍ ଏକ୍ଜାମ୍ପଲ୍ ଭଲ ଥିବ, କିନ୍ତୁ ଝିଅ ପୁଅ ଭିତରେ ବ୍ୟବହାର ଭଲ ନଥିବ, ତୁ ତାର ଏରା ବେବା ବ୍ୟବହାର ବ୍ୟବହାର କରୁଥିବ, ତେଣୁ ସେଇ ସମାନ କଥା ଦେଖନ୍ତୁ କେମିତି ମୁଁ ମିଶଉଛି, ସେଇ ସମାନ କଥା ଯେ ସାଦିକା ଲଡ଼ୁ ଯ ଖାଇବା ବପସ୍ତାୟା ଯ ନା ଖାଇବା ବପସ୍ତାୟା। ଲଡ଼ୁ ସମସ୍ତଙ୍କୁ ଭଲ ଲାଗେ ମିଠା, କିନ୍ତୁ 15 ଲଡ଼ୁ ଖାଇଦେଲା ପରେ ଆଉ କେମିତି ଲାଗିବ, ଭଲ ଲାଗିବ ନାହିଁ। ତେଣୁ ଶାରୀରିକ ସୁଖଟା ଗୋଟେ ଆମେ କହିବା ମେଟାଲିଷ୍ଟିକ୍ ସୁଖ। ଆଚ୍ଛା, ନମ୍ବର ୱାନ୍ ପଏଣ୍ଟ, ଶାରୀରିକ ସୁଖ ହେଉଛି ଗୋଟେ ମେଟାଲିଷ୍ଟିକ୍ ସୁଖ, ପାର୍ଥିବ ସୁଖ। ବ୍ୟବହାରିକ ସୁଖ ହେଉଛି ରିଏଲିଷ୍ଟିକ୍, ଚିରନ୍ତନ, ଯେଉଁଟା ସବୁଦିନ ପାଇଁ ରହିବ, ସବୁଦିନ ପାଇଁ ରହିବ। ଆଜି ସେଥିପାଇଁ କୁହାଯାଏ, ଦାର୍ଶନିକମାନେ କହିଛନ୍ତି, ୱାଇଫ୍ ଇଜ୍ ମୋଷ୍ଟ ନେସେସରି ଇନ୍ ଓଲ୍ଡ ଏଜ୍, ସ୍ତ୍ରୀଟି ବାର୍ଦ୍ଧକ୍ୟ ଅବସ୍ଥାରେ ବେଶୀ ଜରୁରୀ ୟଙ୍ଗ ଅବସ୍ଥା ଅପେକ୍ଷା, ଯୁବାବସ୍ଥା ଅପେକ୍ଷା ନାରୀଟି ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ ବାର୍ଦ୍ଧକ୍ୟ ଅବସ୍ଥାରେ ଅଧିକ ଦରକାର, କାରଣ ଯେ ପୁଅ ହୁଏ ତ ଆପଣଙ୍କ ପାଖରେ ନଥିବେ, ଝିଅ ଆପଣଙ୍କ ପାଖରେ ନଥିବେ, ପୁଅ ଆପଣଙ୍କ କଥା ଶୁଣୁନଥିବ, ଝିଅ ଆପଣଙ୍କ କଥା ଶୁଣୁନଥିବ, ଆପଣ ବିବ୍ରତ ହେଇକି ବସିଥିବେ, ଆପଣ ପାଣି ଗ୍ଲାସ୍ଟେ ଦେବା ପାଇଁ କେହି ନଥିବେ, ପୁଅ ବିଦେଶରେ, ଝିଅ ବିଦେଶରେ, ସବୁ ବିଦେଶରେ, ବୋଉ ବିଦେଶରେ, ନାତି ନାତୁଣି କେହି ପାଖରେ ନଥିବେ, ସୁଖ ନଥିବ, ସ୍ତ୍ରୀ ବାର୍ଦ୍ଧକ୍ୟ, ଆପଣ ବାର୍ଦ୍ଧକ୍ୟ, ଆପଣଙ୍କୁ ଶୋଷ ଲାଗିଲା, ସ୍ତ୍ରୀ ଥରି ଥରି ଆପଣଙ୍କୁ ପାଣି ଗ୍ଲାସ୍ଟେ ଦେବ। ସେ ଯେଉଁ ଭଲ ପାଇବା, ସେ ଭଲ ପାଇବା ଏ ଶାରୀରିକ ଭଲ ପାଇବା ଠାରୁ, ଏ ସ୍ୱାର୍ଥ ହେତୁକୁ ଭଲ ପାଇବା ଠାରୁ ଅନେକ ଗୁଣରେ ଭଲ। କିନ୍ତୁ ସାର୍ ସେଇ ଭଲ ପାଇବା ତ ଥିଲା, ଯେଉଁ ପ୍ରଶ୍ନର ଉତ୍ତରଟା ମୁଁ ଆପଣଙ୍କୁ ସେ କଥା ଦେଲି, ଯେ ଯେଉଁ କଥା କମ୍ପ୍ଲେନ୍ କଲେ, ଯେଉଁ ଭଲ ପାଇବା, ଯେ ମୋଠୁ କିଛି ପାଇବାର ଥିଲା, ପାଇଗଲେ ସରିଗଲା, ଆଉ ଭଲ ପାଇବା କମିଗଲା, ଏଇ ଯେଉଁ କଥାଟି ଆସିଲା, ସେ କଥାଟା କେବଳ ଶାରୀରିକ କଥା ଆସିଲା ସେଠି। ଆଉ ସେଠି ଯଦି ସେ ଝିଅଟି ଯଦି ମାନସିକ ସୁଖ ଦେଇପାରୁଥାନ୍ତା ସ୍ୱାମୀକୁ, ବା ସ୍ୱାମୀଟି ସ୍ତ୍ରୀକୁ ଯଦି ମାନସିକ ସୁଖ ଦେଇପାରୁଥାନ୍ତା, ଏଠି ଶାରୀରିକ ସୁଖ କମ୍ ଥିଲେ ମଧ୍ୟ ଏମାନଙ୍କ ଲାଇଫ୍ ଲଙ୍ଗ୍ ଭଲ ପାଇବା ଥାନ୍ତା, ଏଇ ପ୍ରୋବ୍ଲେମ୍ଟି ମୁଖ୍ୟତଃ ହେଉଛି। ଏବଂ ଯେତେବେଳେ ଜାତକ ମେଳକ କରି, ଉପଯୁକ୍ତ ଜାତକ ମେଳ କରି ବିବାହ ହେଉଛି, ଏ ପ୍ରୋବ୍ଲେମ୍ କାହିଁକି ହେଉନାହିଁ? ଦୁଇଟି ନନ୍ ପର୍ସନ୍, ଜାତକ ମେଳକ କରାଯାଉଛି, ସେ କଥା କହୁଛି, ଦୁଇଟି ନନ୍ ପର୍ସନ୍ ଯେଉଁମାନେ 5 ବର୍ଷ 10 ବର୍ଷ ଧରିକି ଭଲ ପାଇବା ଅଛନ୍ତି, ରିଲେସନ୍ରେ ଅଛନ୍ତି, ଅର୍ଥାତ୍ ଦେ ଆର୍ ନନ୍ ପର୍ସନ୍, ସ୍ୱାମୀ ସ୍ତ୍ରୀ ପାର୍ଟନର୍, ସେମାନେ ନନ୍ ପର୍ସନ୍, ଦୁଇଟି ନନ୍ ପର୍ସନ୍ ପରସ୍ପରକୁ 10 ବର୍ଷ ହେଲା ଜାଣିଛନ୍ତି, ବଟ୍ ଆଫ୍ଟର୍ ମ୍ୟାରେଜ୍ 2 ବର୍ଷ 3 ବର୍ଷ ଆଉ ଆଡ଼ଜଷ୍ଟ କରିପାରୁନାହାନ୍ତି। ଦୁଇଟା ଅନ୍ନନ୍ ପର୍ସନ୍ ବିବାହ କଲେ, ଜାତକ ତାଙ୍କର ମିଶିଲା, ଏବଂ ସେମାନେ ଅନ୍ନନ୍ ପର୍ସନ୍ ହେଇକରି ଗୋଟେ ସୂତ୍ର ସେମାନେ ବନ୍ଧା ହେଲେ, ଖୁସିରେ ବାହାରକୁ ଗଲେ, ବାହାଘର ପରେ ହନିମୁନ୍ ଗଲେ, ବୁଲାବୁଲି କଲେ, ଇଏ କଲେ, ତାଙ୍କ ଭିତରେ ଗୋଟେ ବଣ୍ଡିଂ ସ୍ମୁଥ୍ ଲାଇଫ୍ ରହିଲା। ତାର କାରଣ ମୁଁ ଶ୍ରେୟ ଦେବୀ ଜ୍ୟୋତିଷ ବିଦ୍ୟାକୁ, ଜ୍ୟୋତିର୍ବିଦ୍ୟାରେ ଦୁଇଟା କଥା ଜଣାପଡ଼ିବ, ଯେ ଆଙ୍କ ଭିତରେ ମେଣ୍ଟାଲିଟି କେମିତି, ଆଇଡିଓଲୋଜି କେମିତି ମ୍ୟାଚ୍ କରିବ, ଏ କଥା ଜାତକୁ ଜଣାପଡ଼ିବ। ଶାରୀରିକ ସୁଖ, ମାନସିକ ରୋଗ, ଦୁଇଟା, ଯଦି ଦୁଇଟା ଏକ ସୁଖ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଦେଇପାରିଲେ, ତାଙ୍କ ଭିତରେ ତିସ୍ରା ଲୋକ କେହି
ସନ୍ଦେହ ଉତ୍ପନ୍ନ କରିପାରିବେନି, ତିସ୍ରା ଲୋକ ସେଇ ଜଣକୁ ମାନେ ତୃତୀୟ ଲୋକ ହସ୍ତକ୍ଷେପ କଲେ ମଧ୍ୟ ତାଙ୍କର ଭାଙ୍ଗିବ ନାହିଁ। ଘର ଭିତରେ ସମସ୍ୟା ଅଛି, କଥାରେ ଅଛି ପଥର ଘର କରିଥିଲେ ପଥର ପଡ଼ିଲେ ସହି, ତେଣୁ ପରିବାର ଭିତରେ ସଂସାର ଭିତରେ ପଥର ପଡ଼ିବ, କିନ୍ତୁ ତାଙ୍କ ଭିତରେ ମାନସିକ ସୁଖ ଅଛି, ଶାରୀରିକ ସୁଖ ଅଛି, ବଣ୍ଡିଂ ଅଛି, କେହି ଭାଙ୍ଗି ପାରିବେନି, ଯୋଉ ବଣ୍ଡିଂଟା କି ଲଭ୍ ମ୍ୟାରେଜ୍ରେ ରହୁନାହିଁ। ଆଜ୍ଞା, ରହୁନାହିଁ ବୋଲି କହିବା ଭୁଲ, ବହୁତ ରେୟାର। ଗୋଟେ ମୁଁ କହିଲି 10 ଆରେଞ୍ଜ ମ୍ୟାରେଜ୍, 10 ଲଭ୍ ମ୍ୟାରେଜ୍, 10 ଆରେଞ୍ଜ ମ୍ୟାରେଜ୍ରୁ 2 ଲଭ୍, 10 ଲଭ୍ ମ୍ୟାରେଜ୍ରୁ 2 ଲଭ୍ ମ୍ୟାରେଜ୍ ବହୁତ ଭଲରେ ଯାଉଛି, ହୁଏତ ତାଙ୍କ ଭିତରେ ବାଇ ଲକିଲି ବଣ୍ଡିଂ ବି ରହିଯାଉଛି। କିନ୍ତୁ ଅନେକ ସମୟରେ ସାର୍ ଦେଖାଯାଉଛି ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ମଧ୍ୟ ହେଉଛି, ଲଭ୍ ବି ଅଛି ତାକୁ ଆରେଞ୍ଜରେ ମଧ୍ୟ ପରିଣତ କରାଯାଉଛି। ଲଭ୍ କମ୍ ଆରେଞ୍ଜ ମାନେ ସେଇଟା ଆମେ ଜାତକ ମଧ୍ୟ ଦେଖାଯାଉଛି, ଲଭ୍ କମ୍ ଆରେଞ୍ଜ ମାନେ ତାକୁ ଆମେ ଲଭ୍ ହି ଧରିବା, ସେ କେବେ ଆରେଞ୍ଜ ହବ ନାହିଁ। କିନ୍ତୁ ଜାତକ ସାର୍ ଦେଖାଯାଉଛି ଜାତକ ମେଳକ ପଡ଼ୁଛି, ମେଳକ ପଡ଼ିକି ବିବାହ ହେଉଛି, ତଥାପି ମଧ୍ୟ ବିବାହରେ ଡିଷ୍ଟର୍ବାନ୍ସ ହେଉଛି ବାହାଘର ପରେ। ହୁଏତ ଆପଣ ମୋତେ ପ୍ରମାଣ କରିବା ପାଇଁ ଚାହୁଁଥିବେ ଯେ ମୁଁ ଲଭ୍ ମ୍ୟାରେଜ୍ର ବିରୋଧୀ, ବାସ୍ତବିକ ମୁଁ ବିରୋଧୀ ନୁହଁ, ମୁଁ ନା ଲଭ୍ ମ୍ୟାରେଜ୍ର ବିରୋଧୀ, ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି ନା ଆରେଞ୍ଜ ମ୍ୟାରେଜ୍ର ବିରୋଧୀ। ମୁଁ ଚାହେଁ ଯେ ଜ୍ୟୋତିଷ ହିସାବରେ ଜଣେ ଆଷ୍ଟ୍ରୋଲୋଜର ହିସାବରେ, ବା ଆଷ୍ଟ୍ରୋଲୋଜର ହେଉଛନ୍ତି ଜଣେ ଗୁରୁ, ଜଣେ ଗାଇଡ଼ର ହିସାବରେ ମୁଁ ଚାହିଁବି ସେ ଲଭ୍ ମ୍ୟାରେଜ୍ କରନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ଦାମ୍ପତ୍ୟ ଜୀବନ ବହୁତ ସ୍ମୁଥଲି ସୁଖରେ ତାଙ୍କର ବିତୁ, ସ୍ୱାମୀ ସ୍ତ୍ରୀ ଭାବରେ ସେ ଅନ୍ୟମାନଙ୍କ ପାଇଁ ଆଦର୍ଶ ବନିପାରନ୍ତୁ। ଯଦି ଆମେ ନାମ ରାଶିରୁ ବିବାହ କରିଥିବା, ବହୁତ ଲୋକ କହନ୍ତି ଆଜ୍ଞା ରାଜଜଟକ, ୟା ଉପରେ ଗୋଟେ ଦିନ ମୁଁ ମଧ୍ୟ ଆଲୋଚନା କରିବି ଆମ କାର୍ଯ୍ୟକ୍ରମରେ, ରାଜଜଟକ ହେଇଛି କିନ୍ତୁ ତାଙ୍କର ସମସ୍ୟା ହେଉଛି, ବାସ୍ତବିକ ସେ ରାଜଜଟକ ନୁହଁ। ଯଦି ରାଜଜଟକ ତାହେଲେ ସମସ୍ୟା ଆସିଲା କେଉଁଠି, ରାଇଟ୍? ଯଦି ସମସ୍ୟା ଆସିଲା ଅତେବ ରାଜଜଟକ ନୁହଁ। ଆଜିକାଲି ସମୟରେ ଯେଉଁ ଜାତକ ମେଳକ ହେଉଛି, ବହୁତ ଶସ୍ତା ଆଷ୍ଟ୍ରୋଲୋଜର ରହୁଛନ୍ତି, ସେମାନେ ମଧ୍ୟ ଡିପ୍ଲି ଆନାଲିସିସ୍ କରୁନାହାନ୍ତି, ଆଉ ସମାଜ ମଧ୍ୟ ସେ ଆଷ୍ଟ୍ରୋଲୋଜରକୁ ବାଧ୍ୟ କରୁଛନ୍ତି ଆମକୁ ମିଶାଇ ଦିଅନ୍ତୁ। ଉଦାହରଣ ସ୍ୱରୂପ ପୁଅ ଝିଅ 2 ଭଲ ପାଉଛନ୍ତି, ଏମିତି ବି ମୋ ପାଖକୁ ଆସିଛନ୍ତି ପୁଅ ଝିଅ, ଭଲ ପାଉଛନ୍ତି ପୁଅ ଝିଅ 2, ଘର ଲୋକ ରାଜି ନୁହନ୍ତି, ସେ ଆସିଲେ ଜାତକ ଦେଖିବା ପାଇଁ, ମୁଁ ଦେଖିଲି ଜାତକ ତାଙ୍କର କୁଣ୍ଡଳୀ ହିସାବରେ ମିଶୁନାହିଁ। ସେ ପୁଅ କହୁଛି ଆଜ୍ଞା ମୋ ନାଁ ହେଉଛି ରାମ ଆଉ ଝିଅ ନାଁ ହେଉଛି ରିମା, ମିଶୁଛି? ମୁଁ କହିଲି ନାମରେ ଏଠି ମିଶୁନାହିଁ, ଏଠି ଜାତକ ଦେଖିବାକୁ ପଡ଼ିବ। କିଛି ଯଦି ବି ଯେଉଁମାନେ ନାମରେ ମିଶାଉଛନ୍ତି ସେ ତ ଠିକ୍ ମେଳକ ନୁହଁ, ଯଦି ବା ମେଳାଉଛନ୍ତି, ଯଦି ରିମାରେ ନସୁଥିଲା ନା ଆଜ୍ଞା, ତାଙ୍କ ମାମୁଁ ତାକୁ ସୀତା ଡାକନ୍ତି, ସେ ନାଁ ଦେଖିଲେ ମାମୁଁ ଡାକନ୍ତି ସୀତା, ମାନେ ବଳପୂର୍ବକ ମିଶାଇବାକୁ ଚାହିଁବେ। ଆମକୁ ସର୍ବପ୍ରଥମେ ଆମକୁ ମୋରାଲିଟି ମିଳିଲା ଯେ ଆମେ ଯେକୌଣସି ମ୍ୟାରେଜ୍ କରୁଛନ୍ତି, ଲଭ୍ ମ୍ୟାରେଜ୍ କରନ୍ତୁ କି ଜାତକକୁ ମେଳକ କରି ବିବାହ କରିବା ଆବଶ୍ୟକ। ଜାତକ ମେଳକ ଯଦି ପ୍ରପର୍ଲି ହୁଏ ତାହେଲେ ଦାମ୍ପତ୍ୟ ଜୀବନରେ ବଣ୍ଡିଂ ଭଲ ରହେ, ସ୍ନେହ ଭଲ ରହେ, ଭଲ ପାଇବା ଭଲ ରହେ, ଏବଂ ବାୟୋଲୋଜିକାଲି ନିଡ୍ ଯେଉଁ 2 ଜିନିଷ ଯାକ ରହିଛି, ଗୋଟେ ଶାରୀରିକ ସୁଖ ବାୟୋଲୋଜିକାଲ ନିଡ୍ ରହିଛି ମେଡିକାଲ ହିସାବରେ, ଏବଂ ମାନସିକ ସୁଖ ମଧ୍ୟ ରହିଛି, 2 ଜାତକରୁ ମିଳିବ। ବହୁତ ଭଲ କଥା ସାର୍ କଲେ, ବହୁତ ବହୁତ ଧନ୍ୟବାଦ। ଯେଉଁ ଟପିକ୍ ବା ଯାହାକୁ ନେଇକି ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ, ସବୁବେଳେ ସମସ୍ତେ ବହୁତ କନଫ୍ୟୁଜ୍ ଥାଆନ୍ତି ଯେ ଏତେ ଭଲ ପାଉଥିଲେ କାହିଁକି ଏମାନଙ୍କ ଭିତରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା, ବା କାହିଁକି ଏମାନେ ଏତେ ଝଗଡ଼ା କରୁଛନ୍ତି, ସେ ବିଷୟରେ ଆପଣ ବହୁତ ବିସ୍ତୃତ ଭାବରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେବଳ ଆମେ କାହାକୁ ଭଲ ପାଇଲେ ବା କାହାକୁ ବିବାହ କରିଦେଲେ ଚଳିବ ନାହିଁ, ଯେତେବେଳେ ଆମେ ଭଲ ପାଉଛନ୍ତି ଠିକ୍ ଅଛି, କିନ୍ତୁ ଯେତେବେଳେ ଆମେ ବିବାହ କରୁଛନ୍ତି ବା ଯାହାକୁ ଭଲ ପାଉଛନ୍ତି ତାକୁ ବିବାହ କରିବାର ନିଷ୍ପତ୍ତି ନେଉଛନ୍ତି, ନିଶ୍ଚିନ୍ତ ଭାବରେ ଉଭୟଙ୍କର ଜାତକକୁ ସର୍ବପ୍ରଥମେ ଆମେ ଦେଖେଇ ନେବା ଉଚିତ, ବହୁତ ଭଲ ଭାବରେ ଦେଖେଇ ନେବା ଉଚିତ। ଆମକୁ ସେ ସବୁ ପ୍ରକାର ସୁଖ ମିଳୁଛି କି ନାହିଁ, କି ଆମ ବିବାହ ପରେ ମାନସିକ ସୁଖ ହେଉ, ଶାରୀରିକ ସୁଖ ହେଉ, ସବୁକିଛି ଆମକୁ ମିଳୁଛି ନା ନାହିଁ, ସବୁକିଛି ଦେଖିସାରିଲା ପରେ, ସବୁକିଛି ବୁଝି ବିଚାରି ସାରିଲା ପରେ ହିଁ ବିବାହ କରିବା ଉଚିତ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।